ଇଏ ତ ଆରାଧ୍ୟାଙ୍କ ପାଉଛି ଶବ୍ଦ। ରାତିରେ ଆରାଧ୍ୟାଟି କ'ଣ କରୁଥିଲେ? ପ୍ରଥମ ତୀରଟା ଠିକ୍ ଜାଗାରେ ବାଜିଛି, ୟାପରେ ନେକ୍ସଟ ଷ୍ଟେପ୍। ଆରାଧ୍ୟା ଏତେ ରାତିରେ କୁଆଡ଼େ ଯାଉଛନ୍ତି? ମୋତେ ଯାଇ ଦେଖିବାକୁ ପଡ଼ିବ। ବୁଝିପାରୁନି ଆରାଧ୍ୟା ଏକ୍ଜାକ୍ଟଲି କ'ଣ କରିବା ପାଇଁ ଚାହୁଁଛନ୍ତି। ଏସବୁ କରିବାଟା କ'ଣ ଠିକ୍ ହବ? ତମେ କେବେଠୁ ଆରାଧ୍ୟାଙ୍କ ବିଷୟରେ ଏତେ ଚିନ୍ତା କଲଣି? ଆରେ ଏମିତି କଲେ ସମସ୍ତେ ଆରାଧ୍ୟାଙ୍କ ଚରିତ୍ର ଉପରେ ଆଙ୍ଗୁଠି ଉଠେଇବେ। ତା ଛଡ଼ା ଅନୁରାଗ କ'ଣ ଭାବିବ କହିଲ? ନାଇଁ ମୋତେ ଏସବୁ ଠିକ୍ ଲାଗୁନି। ମୁଁ ଚାହୁଁଛି ଅନୁରାଗ ଆରାଧ୍ୟାଙ୍କୁ ଘୃଣା କରନ୍ତୁ, ଆଉ ସେଇଥିପାଇଁ ହିଁ ମୁଁ ଏସବୁ କରିଛି।